ଆମର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଆମର ଏଇ ଧୋଇ ଅଞ୍ଚଳର ଲୋକ ତାଙ୍କର ଘର ଆମ ଦୁଇଟା ପଞ୍ଚାୟତ ଛାଡ଼ିଲା ପରେ ତାଙ୍କ ଘର ସେ ମଧ୍ୟ ଆମ ଶିରସ୍ଥା ସହିତ ଆମ ପଞ୍ଚାୟତ ସହିତ ଓତପ୍ରୋତ ଜଡ଼ିତ କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଗତବର୍ଷ ସେ ଏଠିକି ଆସିଥିଲେ ଏ ଅଞ୍ଚଳକୁ ଦେଖିଥିଲେ ଗତବର୍ଷ ମଧ୍ୟ ଏ ଅଞ୍ଚଳର ଲୋକ କେହି ହେଲେ ମାଣ ବସେଇବା ପାଇଁ ମଧ୍ୟ ଗଉଣିଆ ଧାନ ପାଇନଥିଲେ କିନ୍ତୁ ସେମାନେ ପୁଣି ଏ ବର୍ଷ ଆଶା ବାନ୍ଧିଥିଲେ ନିଜର ଧୈର୍ଯ୍ୟକୁ ବଳବତ୍ତର ରଖି ନିଜର ସାଇକେଲ ବନ୍ଧା ପକାଇ ଛେଳି ବିକି ପୁଣି ଚାଷରେ ଲଗାଇଥିଲେ କିନ୍ତୁ ପୁଣି ବର୍ଷା ଆସିଲା ପୁଣି ତାଙ୍କ ଫସଲ ଉଜୁଡ଼ି ଯାଇଛି ଏହି ସମୟରେ ଯେଉଁ ଆମର ନରତ ମଲ୍ଲିକ ଭାଇ ଯେଉଁ ସେ ତାଙ୍କ ଅଭିଯୋଗକୁ କଲେକ୍ଟରଙ୍କୁ କହିବା ବେଳେ ବୋଧେ କଲେକ୍ଟର ଭାବିଲି ଏତେ ମଳିମଣ୍ଡିଆ ଲୋକ ମୁଁ ଉଚ୍ଚଶିକ୍ଷିତ ମୁଁ ହେଉଛି ଜିଲ୍ଲାର ମାଲିକ ମୁଁ ଯାହା ପାଇ ତାହା କହିଦେଲେ ସେ ଗ୍ରହଣ କରିନେବ କିନ୍ତୁ ଦୁଃଖ ଆଉ ପରିତାପର ବିଷୟ କଲେକ୍ଟର ମହୋଦୟ ଏକଥା କହିଥାନ୍ତି ସେ ରାତିରେ ଶୋଇ ଚିନ୍ତା କରିବେ ମୁଁ କାହାକୁ କ'ଣଟା କହୁଛି କାହିଁକି ମୁଁ ଜଣେ ନାଗରିକ ମୁଁ ଯାହାକୁ କହିଲି ସେ ବି ଜଣେ ନାଗରିକ ମୁଁ ସରକାରଙ୍କ ରାଜକୋଷରୁ ଦରମା ପାଏ କଲେକ୍ଟରଙ୍କ ବାପା ପଇସାରୁ ଆମେ ଦରମା ପାଉନା ଆମେ ବିଲରେ ଖଟିଲେ ପଇସା ପାଉ ବା ନିଜେ ଚଳୁ ତେଣୁ କଲେକ୍ଟର ଯିଏ କଥା କହିଥାନ୍ତି ହୃଦୟଙ୍ଗମ କରନ୍ତୁ ଆ ସହିତ ଆସି ସାଲିସ୍ କରନ୍ତୁ ନଚେତ୍ ଆମେ ଆମ ପଞ୍ଚାୟତର ଲୋକ ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ନିବାସକୁ ଯିବୁ ଏ ଅଭିଯୋଗ ପହଞ୍ଚାଇବୁ ଦରକାର ପଡ଼ିଲେ ତହସିଲ ଘେରାଉ କରିବୁ ନଚେତ୍ ଯାହା ବି ଗୋଟେ କିଛି ସମସ୍ୟା ସୃଷ୍ଟି କରିବାକୁ ବାଧ୍ୟ ହେବୁ ମୁଁ ଆଉଥରେ ନିବେଦନ କରୁଛି ସଂଗ୍ରାମ ମହାପାତ୍ର ଏ କଥାଟାକୁ ହୃଦୟଙ୍ଗମ କରନ୍ତୁ ଏବଂ ଆର ବିଧିଭାବ ବିଚାର କରନ୍ତୁ ଏ ମନୁଷ୍ୟ ତିଆରି ହୋଇଥିବା ବନ୍ୟାକୁ ଯେଉଁଠି ସଫା ଦଳ ସଫା କଲେ ପାଣି ନିଷ୍କାସନ କରାଯାଇପାରିବ ଚବିଶ ଘଣ୍ଟା ଭିତରେ ଏହା ପାଇଁ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆମେ ଜାଣିବୁ ସେ ଜଣେ ଦକ୍ଷ କରିଦକର୍ମା କଲେକ୍ଟର ବୋଲି